ସାରି ଅର୍ଥାତ୍ ଜୀବ କହୁଛି। ସତରେ ତୁମେ ମୋତେ ଭାରି ଭଲ ପାଅ। ଆଉ କୁହ ମୋ ଶୁଆ ତୁ ସାରି। କିନ୍ତୁ ମୋ ଭଲ ପାଇବାରେ ଥିଲା ଛଳନା। ମୋର ଅନ୍ୟମାନଙ୍କ ସହିତ ବି ସମ୍ପର୍କ ଥିଲା। ଏହା ଜାଣି ମଧ୍ୟ ତୁମେ ମୋତେ ଭଲ ପାଇଛ। ଶାଶ୍ୱତ ସମ୍ପର୍କକୁ ନେଇ ବହୁବାର ବୁଝାଇଛ। ମୋର ଏହି ଦୁଷ୍ଟାମିର ପ୍ରତିଫଳନ ଲୋ ସାରି। ଏବେ ମୁଁ ଜାଣୁଛି ମାନବୀୟ ସମ୍ପର୍କକୁ ଆଧାର କରି ଐଶ୍ୱର୍ଯ୍ୟ ସମ୍ପର୍କ ପ୍ରତିଷ୍ଠିତ ହୁଏ। ସଂସାର ମିଛ ବୋଲି ମହାପୁରୁଷମାନେ ପ୍ରମାଣ କଲେ ବି ଏହି ମିଛକୁ ଆଧାର କରି ସତ୍ୟ ପ୍ରତିଷ୍ଠିତ ହୁଏ। ଯେମିତି ଢଳେଇ ଛାତ ପାଇଁ ଗୋଟିଏ ମିଛିମିଛିକା ଛାତ ଦରକାର। ମୋ ପାଇଁ ଲୋ ସାରି ଲେଖିଛ ଜାଣି ମୁଁ ଯେତିକି ଖୁସି ତାଠାରୁ ଅଧିକ ଅଫସୋସ ମୋ ଭିତରେ ବସା ବାନ୍ଧିଛି। କାରଣ ଏ ଯାଏ ତୁମକୁ ପାଖରେ ପାଉନି, ଦିନେ ବି ଦେଖିପାରୁନି। ମୋତେ ସାରି ଅର୍ଥାତ୍ ଜୀବ କହି ତୁମେ ଶୁଆ ଅର୍ଥାତ୍ ପରମ ବନିଗଲ। ମୁଁ ସଂସାର ଜାଲରେ ଛନ୍ଦି ହେଲି। ତୁମେ ମୁକ୍ତ। ମୁଁ ଜାଣୁଛି ତୁମକୁ ଆଉ ପାଇପାରିବିନି। ସେଥିପାଇଁ ଦୁଃଖ ବି କରୁନି। କାରଣ ତୁମକୁ ପାଇଲେ ଯେତିକି ଆନନ୍ଦ, ଝୁରିଲେ ବି ସେତିକି ଆନନ୍ଦ। ଜୀବନରେ ତୁମ ସହ ଦେଖା ନହେଲା ନାହିଁ। ଯେଉଁଠି ଥାଅ ଲୋ ସାରି ଜରିଆରେ ମୋ ପରି ଅନେକ ହତଭାଗିନୀ ଜୀବଙ୍କୁ ଏମିତି ଆନନ୍ଦ ବାଣ୍ଟୁଥାଅ। ଇତି ତୁମର ସାରି।